ନମସ୍କାର। ଆଜି ଆମେ ଗୋଟେ ଅନଲାଇନ୍ ଗ୍ରୁପ୍, ଓଡ଼ିଶା ଟେକ୍ନୋଲୋଜି ଗ୍ରୁପ୍, ତାର ନିୟମଗୁଡ଼ିକୁ ଟିକେ ଭଲ ଭାବେ ଦେଖିବା। ହଁ, ନମସ୍କାର। ଆମ ପାଖରେ ଅଛି ସେମାନଙ୍କର ଅଫିସିଆଲ ନିୟମାବଳୀ। ମୁଖ୍ୟତଃ ଏ ଗ୍ରୁପ୍ ତ ଫୋନ୍ ଆଉ କମ୍ପ୍ୟୁଟର ସମସ୍ୟା ପାଇଁ। ହଁ, ସେୟା। କିନ୍ତୁ ମୋତେ ଲାଗୁଛି ଏ ନିୟମ ଭିତରୁ ଆମେ ବହୁତ କିଛି ଶିଖିପାରିବା, ମାନେ କେମିତି ଅନଲାଇନ୍ ଗ୍ରୁପ୍ ସବୁ ଚାଲେ। ଚାଲନ୍ତୁ ଆରମ୍ଭ କରିବା। ନିଶ୍ଚୟ। ଦେଖନ୍ତୁ, କୌଣସି ବି ଅନଲାଇନ୍ ଗୋଷ୍ଠୀ ପାଇଁ ଏ ସ୍ପଷ୍ଟ ନିୟମ ବହୁତ ଜରୁରୀ, ଏକ ପ୍ରକାର ମେରୁଦଣ୍ଡ ଭଳି। ଏହା କେବଳ ମାନେ ଶୃଙ୍ଖଳା ରଖେନି, ସଦସ୍ୟମାନଙ୍କ ପାଇଁ ଗୋଟେ ସ୍ପଷ୍ଟ ଚୌହଦି ବି ତିଆରି କରେ, କ'ଣ କରିବେ, କ'ଣ ନାହିଁ। ହଁ, ଯେମିତି ପ୍ରଥମ ନିୟମଟା ବିଷୟବସ୍ତୁକୁ ନେଇ କହୁଛି, କେବଳ ଫୋନ୍ କି କମ୍ପ୍ୟୁଟର ସମସ୍ୟା ପଚାରି ହେବ। ଆଉ ସେ ଗ୍ରୁପର ନିଜ ୟୁଟ୍ୟୁବ୍ ଚ୍ୟାନେଲ ଲିଙ୍କ ଛଡ଼ା ଆଉ କିଛି ବି ଅଡିଓ, ଭିଡିଓ, ଫଟୋ ପଠେଇ ହେବନି। ଏଇଟା ଟିକେ କଡ଼ା ଲାଗୁନି? ଏମିତି ତ ଲାଗିପାରେ, ହଁ, କିନ୍ତୁ ଏହାର କାରଣ ଅଛି। ଏହା ଗ୍ରୁପଟାକୁ ବିଷୟ ଭିତରେ ରଖେ। ଆଉ ଗୋଟେ ଜିନିଷ, ସିଗ୍ନାଲ ଟୁ ନଏଜ୍ ରେସିଓ କୁହନ୍ତି ନା, ଗ୍ରୁପର ଯୋଉ ମୂଳ ଉଦ୍ଦେଶ୍ୟ, ସେଇଟା ବି ପୂରଣ ହୁଏ। ଆଚ୍ଛା, ଆଉ ଲୋକମାନେ ପରସ୍ପର ଭିତରେ କଥା ହେବା ନେଇ କିଛି ନିୟମ, ଯେମିତି ପର୍ସନାଲ ମେସେଜ କରିବା, ଏସବୁ? ହଁ, ଅଛି। ସେଥିରେ ଲେଖା ଅଛି, କାହାକୁ ବିନା ଅନୁମତିରେ ବ୍ୟକ୍ତିଗତ କଲ୍ କି ମେସେଜ କରିହେବନି। ଆଉ କେହି କାହା ସହ ଗଣ୍ଡଗୋଳ ବି କରିବେନି। ଏଇଟା ତ ଗୋପନୀୟତା ପାଇଁ ଭଲ, ଆଉ ଆଲୋଚନାକୁ ବିଷୟ ଭିତରେ ସୀମିତ ରଖିବାରେ ସାହାଯ୍ୟ କରେ। ଆଉ ଗୋଟେ ଦେଖନ୍ତୁ, ଗୋଷ୍ଠୀ ଭିତର କଥା ବାହାରେ ନ କହିବା ବା ବାହାର କଥା ଭିତରକୁ ନ ଆଣିବା, ଏଇ ନିୟମ ବି ସେଇ ଗୋପନୀୟତା ଆଉ ଫୋକସ୍ ବଜାୟ ରଖିବାରେ ସାହାଯ୍ୟ କରେ। ଠିକ୍। ଏବେ ଆସିବା ସଦସ୍ୟତା କଥାକୁ। ନୂଆ ଲୋକ ଯୋଡ଼ିବା ଆଗରୁ ଗ୍ରୁପରେ ତାଙ୍କ ନାଁ କହିବାକୁ ପଡ଼ିବ। ଆଉ ଯଦି କେହି ଗ୍ରୁପ ଛାଡ଼ନ୍ତି, ତାହେଲେ କାରଣ ଦେଇକି ଯିବେ। ଏଇଟା ଟିକେ ଅଧିକା ଫର୍ମାଲ ଲାଗୁନି? ହଁ, ଟିକେ ଫର୍ମାଲ ତ ଲାଗୁଛି, କିନ୍ତୁ ଏମିତି କଲେ ପୁରା ପ୍ରକ୍ରିୟାରେ ଗୋଟେ ସ୍ୱଚ୍ଛତା ଆସେ। କିଏ ଆସିଲା, କିଏ ଗଲା, କାହିଁକି ଗଲା, ସମସ୍ତେ ଜାଣନ୍ତି। ଏହା ପରିଚାଳନା ପାଇଁ ସୁବିଧା। ଏବେ ପ୍ରଶ୍ନ ପଚାରିବା ନିୟମ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଲାଗୁଛି। ନିଜ ଫୋନ୍ ବା ଲ୍ୟାପଟପ୍ର ମଡେଲ ଆଉ କମ୍ପାନୀ ନାଁ କହିବାକୁ ପଡ଼ିବ। ହଁ, ଏଇଟା ନିହାତି ଦରକାର। ଏହା ବିନା ତ ସଠିକ ଉତ୍ତର ଦେବା କଷ୍ଟ। ସତ କଥା। ଏମିତିରେ ସମସ୍ତଙ୍କର ସମୟ ବଞ୍ଚେ ଆଉ ଠିକ ସମାଧାନ ମିଳିବାର ସମ୍ଭାବନା ବଢ଼େ। ଆଉ ଗୋଟେ କଥା ଅଛି, ଯଦି 24 ଘଣ୍ଟା ଭିତରେ ଉତ୍ତର ମିଳିଲାନି, ତାହେଲେ ସେଇ ପ୍ରଶ୍ନକୁ ଆଉଥରେ ପଚରା ଯାଇପାରିବ। ଏଇଟା ବି ଭଲ। ମାନେ ପ୍ରଶ୍ନଗୁଡ଼ିକୁ ଯେମିତି ଅଣଦେଖା ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ହଁ, ଏଇଟା ଗୋଟେ ବଢ଼ିଆ କଥା। ଶୁଣନ୍ତୁ, ଯଦି କିଛି ନୂଆ ଟେକ୍ନୋଲୋଜି ବିଷୟରେ ଖବର ମିଳେ ଆଉ ତାହା ସତ ବୋଲି ପ୍ରମାଣିତ ହୁଏ, ତାହେଲେ ତାକୁ ଗ୍ରୁପରେ ସେୟାର କରିହବ। ଏହାର ମାନେ ଖାଲି ସମସ୍ୟା ସମାଧାନ ନୁହେଁ, ନୂଆ ଜିନିଷ ଶିଖିବାର ସୁଯୋଗ ବି ଅଛି। ନିଶ୍ଚୟ। କିନ୍ତୁ ସେଇଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା ସତ୍ୟ ବୋଲି ପ୍ରମାଣିତ। ହଁ, ସେଇଟା। ମାନେ ଗ୍ରୁପ ଜ୍ଞାନ ଆଦାନ ପ୍ରଦାନ ଚାହେଁ, କିନ୍ତୁ କେବଳ ଯାଞ୍ଚ ହୋଇଥିବା ତଥ୍ୟ। ଆଜିକାଲିକା ଏଇ ମିଛ ଖବର ଦୁନିଆରେ ଏଇଟା ଗୋଟେ ଭଲ ପଦକ୍ଷେପ। ହଁ, ନିଶ୍ଚୟ। ଗ୍ରୁପର କ୍ୱାଲିଟି ବଜାୟ ରଖିବା ପାଇଁ। ଶେଷରେ ଯଦି କେହି ଏସବୁ ନିୟମ ନ ମାନନ୍ତି, ସେଠି ପୁରା ସ୍ପଷ୍ଟ। କ'ଣ ଅଛି? ସିଧା କଥା, ତାଙ୍କୁ ଗ୍ରୁପରୁ ବାହାର କରିଦିଆଯିବ। କୌଣସି ଦ୍ୱନ୍ଦ୍ୱ ନାହିଁ। ବାহ, ମାନେ ନିୟମ ସହ କଡ଼ା କାର୍ଯ୍ୟାନୁଷ୍ଠାନ। ଏଇଟା ଅନ୍ୟମାନଙ୍କ ପାଇଁ ଗୋଟେ ସ୍ପଷ୍ଟ ସଂକେତ ଯେ ନିୟମକୁ ଗମ୍ଭୀରତାରେ ସହ ନେବା ଦରକାର। ହଁ, ତେବେ ମୋଟାମୋଟି ଦେଖିଲେ ଏ ନିୟମାବଳୀରୁ ଗୋଟିଏ କଥା ଜଣାପଡୁଛି, ଏ ଗୋଷ୍ଠୀ ବହୁତ ଷ୍ଟ୍ରକ୍ଚର ଭିତରେ ଚାଲେ। ପୁରା ନିୟନ୍ତ୍ରିତ। ଆଉ ଫୋକସ୍ କେବଳ ଟେକ୍ନୋଲୋଜି ସମସ୍ୟା ସମାଧାନ ଉପରେ। ଏଠି ସ୍ପଷ୍ଟତା, ପ୍ରାସଙ୍ଗିକତା ଆଉ ସମ୍ମାନକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଏକଦମ, ଏକ ପ୍ରକାର ମିଶନ କେନ୍ଦ୍ରିକ ଗୋଷ୍ଠୀ ଭଳି।